ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସିଆର୍ଡିର ବେଷ୍ଟ ମେଡ଼ିସିନ ବିଷୟରେ କହିବି। ଆଉ ଯଦି ଆପଣ କୁକୁଡ଼ା ସିଆର୍ଡି ରୋଗର ସିମ୍ପଟମ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଗରୁ ଭିଡ଼ିଓ ଅପଲୋଡ଼ ଅଛି, ଦେଖିପାରିବେ। ଆଜି ଯେଉଁ ମେଡ଼ିସିନ ବିଷୟରେ କହିବି, ସେ ହେଉଛି ସିଆର୍ଡିର ସବୁଠୁ ବେଷ୍ଟ ମେଡ଼ିସିନ। ସେ ମେଡ଼ିସିନ ସ୍ପେସିଆଲି ସିଆର୍ଡି ପାଇଁ। ଆଉ ସେ ମେଡ଼ିସିନର ନାଁ ହେଉଛି ଟାଇଲୋସିନ୍। ଟାଇଲୋସିନ୍କୁ ଆପଣ 1 ଗ୍ରାମ 1 ଲିଟର ପାଣିରେ ମିଶାଇ ଦେବେ। ତା ସହିତ ରେଷ୍ଟ୍ରିକ୍ଟ ଏଲ୍ 1 ଲିଟର ପାଣିରେ 1 ଗ୍ରାମ ମିଶାଇ ଦେବେ ଏବଂ କୁକୁଡ଼ାର ୱିକନେସ୍ ଦୂର କରିବା ପାଇଁ ଭିଟାମିନ୍ରେ ଭିଟାମିନ୍ ଏ, ଡି, ଇ ଆଉ ବି ଦରକାର। ତେଣୁ ଆମେ ଭିଟାମିନ୍ ପାଇଁ ଭିମେରାଲ ଦେବା। ଏଇ ଯେଉଁ ତିନିଟା ମେଡ଼ିସିନ କହିଲି, ଏହା ହେଉଛି ସବୁଠୁ ବେଷ୍ଟ କମ୍ବିନେସନ୍ ସିଆର୍ଡି ପାଇଁ। ଆଣ୍ଟିବାୟୋଟିକ୍ରେ ଟାଇଲୋସିନ୍ ଓ ରେଷ୍ଟ୍ରିକ୍ଟ ଏଲ୍ ଏବଂ ମଲ୍ଟିଭିଟାମିନ୍ରେ ଭିମେରାଲ ଦେବେ। କିନ୍ତୁ ଟାଇଲୋସିନ୍ ଓ ରେଷ୍ଟ୍ରିକ୍ଟ ଏଲ୍, ଏହି ଦୁଇଟା ମେଡ଼ିସିନ ଓଡ଼ିଶାର ସବୁ ଜାଗାରେ ମିଳିବା ମୁସ୍କିଲ। ତା'ର ଅଲ୍ଟରନେଟିଭ୍ ମେଡ଼ିସିନ ମୁଁ ଆପଣଙ୍କୁ କହିଦେଉଛି, ଯାହା ଆପଣ ସହଜରେ ପାଇଯିବେ ଯେଉଁ କୌଣସି ଭେଟନାରୀ ଷ୍ଟୋରରେ। ଫାର୍ଷ୍ଟରେ ହେଉଛି ଏନରୋଫ୍ଲୋକ୍ସାସିନ୍ ଲିକ୍ୱିଡ଼। ଏନରୋଫ୍ଲୋକ୍ସାସିନ୍ 1 ଡ୍ରପ୍ ଚିଆଁକୁ ଏବଂ 2ରୁ 4 ଡ୍ରପ୍ ବଡ଼ କୁକୁଡ଼ାକୁ ଦେଇପାରିବେ। ସେକେଣ୍ଡରେ ହେଉଛି ଲିକ୍ସେନ୍ ପାଉଡ଼ର। ଲିକ୍ସେନ୍ ପାଉଡ଼ର 1 ଚିମୁଟା ଚିଆଁକୁ ଏବଂ 2 ଚିମୁଟା ବଡ଼ କୁକୁଡ଼ାକୁ ଦେବେ। ଏନରୋଫ୍ଲୋକ୍ସାସିନ୍ ଓ ଲିକ୍ସେନ୍ ପାଉଡ଼ର ମିଶାଇକି ଦେଲେ ଏହା ବହୁତ ଭଲ କାମ କରେ। ଯଦି ଏଇ ଭିତରୁ ଗୋଟେ ବି ମେଡ଼ିସିନ ଅଛି, ତାହେଲେ ବି କାମ କରିବ। ଏବଂ ତା ସହିତ ଭିଟାମିନ୍ର ପୂର୍ତ୍ତି ପାଇଁ ଆମେ କୁକୁଡ଼ାଙ୍କୁ ଭିମେରାଲ ଦେବା। ଆପଣଙ୍କ ଲୋକାଲରେ ଯେଉଁ ବି ମେଡ଼ିସିନ ମିଳୁଛି, ତାକୁ ଟ୍ରାଏ କରନ୍ତୁ ଏବଂ ଟ୍ରାଏ କଲା ପରେ ହିଁ ଆପଣ ଜାଣିପାରିବେ କେଉଁ ମେଡ଼ିସିନ କେମିତି କାମ ଦେଉଛି। ଯଦି ପୁଣି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।